ବିପର୍ଯ୍ୟୟ ମୁକାବିଲା ଉପରେ ଯବାନମାନଙ୍କ ମକ୍ଡ୍ରିଲ୍ ପ୍ରଦର୍ଶନ ସିଆଇଏସ୍ଏଫ୍ ଦାମଞ୍ଜୋଡ଼ି ୟୁନିଟ୍ ଏବଂ ଓଡ୍ରାଫ୍ କୋରାପୁଟର ମିଳିତ ଆନୁକୂଲ୍ୟରେ ଏକ ମକ୍ଡ୍ରିଲ୍ ନାଲ୍କୋ ଖଣିର ସାଉଥ୍ ବ୍ଲକ୍ ଅଞ୍ଚଳରେ ବୁଧବାର ଅନୁଷ୍ଠିତ ହୋଇଯାଇଛି ଭୂକମ୍ପ ଏବଂ ବନ୍ୟା ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଭୟ ଧନଜୀବନ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ସେ ଉପରେ ଓଡ୍ରାଫ୍ ଓ ସିଆଇଏସ୍ଏଫ୍ ଯବାନମାନେ ମକ୍ଡ୍ରିଲ୍ ମାଧ୍ୟମରେ କୌଶଳମାନ ପ୍ରଦର୍ଶନ କରିଥିଲେ সিআইএসএফ কমাণ্ডা সতীশ কুমার সিংঙ্ অধ্যক্ষতারে এবং ডেপুটি কমাণ্ডা দিলপ্রীত সিং চিমা ডেপুটি কমান্ডান্ট অগ্নিশম বিভাগ নরেন্দ্র সিং ও আসিষ্টা কমাণ্ডা ভি অশোক দুবে এবং ওড্রাফ টিম কোরাপুটর ইন্সপেক্টর কে রাউত ও কো কমাণ্ডর কে মহারাণা প্রমুখক তত্ত্বাবধানে এই মক ড্রিল অনুষ্ঠিত হয়ে এর নালকো মাইন সমূহ মহাপ্রবন্ধক ভি এস এস আনন্দ ଓ ପୁରୁଷୋତ୍ତମ ମହନ୍ତଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଅତିଥି ରୂପେ ଯୋଗ ଦେଇଥିଲେ ଅତୀତରେ ଘଟିଥିବା ମହାବାତ୍ୟା ଭୂମିକମ୍ପ ଓ ପ୍ରାକୃତିକ ଦୁର୍ବିପାକ ସମୟରେ ନିଜ ଜୀବନକୁ ବାଜି ଲଗାଇ ବୀରତ୍ୱର ସହ ଯବାନମାନେ କିପରି ଧନଜୀବନ ଉଦ୍ଧାର କରିଥାନ୍ତି ସେ ଉପରେ ଆଲୋକପାତ କରାଯାଇଥିଲା ସରକାରଙ୍କ ଜିରୋ କାଜୁଆଲିଟି ପାଇଁ ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ସହଯୋଗରେ ବିପର୍ଯ୍ୟୟକୁ ମୁକାବିଲା କରାଯାଇପାରିବ ବୋଲି କମାଣ୍ଡାଣ୍ଟ ଶ୍ରୀଯୁକ୍ତ ସିଂ ମତବ୍ୟକ୍ତ କରିଥିଲେ ଏହା ସହିତ ବିପର୍ଯ୍ୟୟ ମୁକାବିଲା ଓ ଧନଜୀବନ ସୁରକ୍ଷିତ ଭାବେ ଉଦ୍ଧାର କରିବା ଉପରେ ଯବାନମାନେ ମକ୍ଡ୍ରିଲ୍ ପ୍ରଦର୍ଶନ କରିଥିଲେ କୋରାପୁଟ ଜିଲ୍ଲା ଦାମନଜୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ